ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ସେୟାର କରିବାକୁ ଯାଉଛି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଧୃତରାଷ୍ଟ୍ର ଉବାଚ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକଃ ପାଣ୍ଡବଶ୍ଚୈବ କିମ କୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର ପଚାରୁଛନ୍ତି ସଞ୍ଜୟକୁ, ହେ ସଞ୍ଜୟ, ଧର୍ମକ୍ଷେତ୍ରେ ଓ କୁରୁକ୍ଷେତ୍ରରେ ଏକାଠି ହୋଇ ଯୁଦ୍ଧ କରିବାକୁ ଥିବା ମୋ ପୁତ୍ରଗଣ ଏବଂ ପାଣ୍ଡୁ ପୁତ୍ରଗଣ ନିଶ୍ଚିନ୍ତ ଭାବେ ସେମାନେ କ'ଣ କରୁଥିଲେ? ଧୃତରାଷ୍ଟ୍ରଙ୍କ ପ୍ରଶ୍ନର ସାର କଥା, ଧୃତରାଷ୍ଟ୍ର ଅନ୍ଧ ଥିବା ସହିତ ଆଧ୍ୟାତ୍ମିକ ଜ୍ଞାନରୁ ବଞ୍ଚିତ ଥିଲେ। ତାଙ୍କର ପୁତ୍ରମାନଙ୍କ ପ୍ରତି ଅତ୍ୟଧିକ ମୋହ ଏବଂ ପକ୍ଷପାତ ତାଙ୍କୁ ଧର୍ମ ଓ ନ୍ୟାୟରୁ ବିଚ୍ୟୁତ କରିଥିଲା। କୁରୁକ୍ଷେତ୍ର ଧର୍ମଭୂମିର ପବିତ୍ରତା ତାଙ୍କର ପୁତ୍ରମାନଙ୍କର ବିବେକ ଜାଗ୍ରତ କରି ଶାନ୍ତିପୂର୍ଣ୍ଣ ସମାଧାନ ଆଣିପାରିବ ବୋଲି ଧୃତରାଷ୍ଟ୍ର ଆଶଙ୍କା କରୁଥିଲେ। ସେ ଯୁଦ୍ଧଭୂମିର ଗତିବିଧି ଏବଂ ପରିଣତି ବିଷୟରେ ସଞ୍ଜୟକୁ ପଚାରି ତାଙ୍କର ଭୟ ଏବଂ ଆଶଙ୍କା ବ୍ୟକ୍ତ କରିଥିଲେ। ଆମକୁ ଏଥିରୁ ନୀତିଶିକ୍ଷା ମିଳୁଛି କି ଜୀବନରେ ସତ୍ୟ ଓ ଧର୍ମର ପାଳନ କରିବା ଅତ୍ୟନ୍ତ ଆବଶ୍ୟକ। ଅତ୍ୟଧିକ ମୋହ ଏବଂ ପକ୍ଷପାତ ଆମର ବିଚାର ଶକ୍ତିକୁ ହରାଇ ଦେଇଥାଏ ଏବଂ ଅନ୍ୟାୟ କରିବାକୁ ବାଧ୍ୟ କରେ। ନେତୃତ୍ୱ କିମ୍ବା ପରିବାର ନିୟମରେ ନିଷ୍ପକ୍ଷ ଓ ନ୍ୟାୟପର ହେବା ଆବଶ୍ୟକ। ଜୀବନର କୌଣସି ପରିସ୍ଥିତିରେ ନିଜର ନିଷ୍ପକ୍ଷ ଭାବେ ବିଶ୍ଳେଷଣ କରିବା ଆବଶ୍ୟକ। ଧର୍ମ ଓ ଅଧର୍ମର ଯୁଦ୍ଧ ଆମକୁ ଶିଖାଏ ଯେ ଜୀବନରେ ସଂଘର୍ଷ ସମୟରେ ଧର୍ମର ସପକ୍ଷରେ ରହିବା ଏବଂ ସତ୍ୟ ପଥରେ ଅଗ୍ରସର ହେବା ଆବଶ୍ୟକ। ଏହାର ମୂଳ ସନ୍ଦେଶ ହେଉଛି ଜୀବନରେ ସତ୍ୟ, ନ୍ୟାୟ ଓ ଧର୍ମର ପାଳନ କରି ଆପଣଙ୍କ ଜୀବନକୁ ନୀତିମୟ ଏବଂ ଶାନ୍ତିପୂର୍ଣ୍ଣ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।